ଅତ୍ୟଧିକ ସିଧା ସିଧା ହୋଇ ବଞ୍ଚିବା ଉଚିତ ନୁହେଁ କାହିଁକିନା ମଣିଷ ସବୁବେଳେ ବଙ୍କା ଗଛ ଠାରୁ ସିଧା ଗଛକୁ କାଟିବାକୁ ଅଧିକ ପସନ୍ଦ କରିଥାଏ ହାଇ ଫ୍ରେଣ୍ଡସ୍ ଗୁଡ଼ ମର୍ଣ୍ଣିଂ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ବି ଭଲରେ ଅଛି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି ତାହେଲେ ପ୍ଲିଜ୍ ପ୍ରଥମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ বেলাইকন কোন ক্লিক কৰোঁ যাফল মোৰ নোৱাৰ ভিডিঅৰ নোটিফিকেশ্যন আপোনাৰ খুব শীঘ্ৰ পঞ্চি যাব আৰু আপোনাক মতে সপোৰ্ট কৰি পাৰিব আগত যাব চলন্ত ভিডিঅ' ষ্টাৰ্ট কৰিব আজি আমাৰ ভিডিঅ'ৰে ৰ কেতি যদি আপোনাৰ পাৰ্টি দুৰ্গন্ধ হ'ব তাৰ কেতিয়া ঘৰ উপায় দ্বাৰা আপোনাৰ প্ৰব্লেম টি আপোনাৰ চল্ভ কৰি পাৰিবিড়া আপোনাৰ কেতিয়াবা স্মাৰ্ট হ'ব অবা সুন্দৰ কি দামী পোষাক পিন্ধু ଯଦି ଆପଣଙ୍କ ପାଟିଗନ୍ଧ ହେଉଥାଏ ତେବେ ବ୍ୟକ୍ତିତ୍ୱର କୌଣସି ମୂଲ୍ୟ ରହିନଥାଏ ନା କେହି ଆପଣଙ୍କ ପାଖରେ ବସିବାକୁ ପସନ୍ଦ କରନ୍ତି ନା କଥା ହେବାକୁ ତେଣୁ ନିଜ ବ୍ୟକ୍ତିତ୍ୱକୁ ଆଞ୍ଚ ପହଞ୍ଚାଉଥିବା ଏହି ସମସ୍ୟାକୁ ଦୂର କରିବା ଦିଗରେ ପ୍ରୟାସ କରିବା ବହୁତ ଜରୁରୀ ଏହାର ଉପଚାର ଆପଣ ଘରୋଇ ଉପାୟରେ କରିପାରିବେ ତାହେଲେ ଚାଲନ୍ତୁ ଜାଣିବା କ'ଣ ସବୁ ଉପାୟ ଅଛି ଫାଷ୍ଟରେ ଶୁଖିଲା ଧଣିଆ ପାଟିଗନ୍ଧକୁ ଦୂର କରିବା ପାଇଁ ଶୁଖିଲା ଧଣିଆକୁ ମାଉଥ୍ ଫ୍ରେଶନର୍ ଭାବେ ବ୍ୟବହାର କରିପାରିବେ ଅଧା ଚାମଚ ଶୁଖିଲା ଧଣିଆ ନେଇ ଏହାକୁ ପାଟିରେ ରଖି ଧୀରେ ଧୀରେ ଚବାଇ ପାରିବେ ଏହାଦ୍ୱାରା ପାଟିରୁ ଗନ୍ଧ ବାହାରି ନଥାଏ ସେକେଣ୍ଡରେ ଡାଳିମ୍ବ ଚୋପା ଯଦି ପାଟିରୁ ଗନ୍ଧ ବାହାରୁଥାଏ ତେବେ ଡାଳିମ୍ବରୁ ଚୋପା ବାହାର କରି ଏହାକୁ ପାଣିରେ ସିଝାଇ ସେହି ହାଲକା ଉଷୁମ ପାଣିରେ কুৰি কৰু দেখিব পাতিগন্ধ পূৰাপূৰি দূৰৈ যাব থাৰ্ডৰে লবংগ লবংগ দান্ত যন্ত্ৰণাৰ মুক্তি থাকে কেৱল সি নুহে এই পাতি দুৰ্গন্ধৰু দূৰৈ ৰখে লবংগটো পাতিৰে ৰখিলে দুৰ্গন্ধ দূৰ হেব সামান্য চবাই দ্বাৰা থণ্ডা দূৰ হৈ থাকে লাষ্ট উপায়ৰে আপোনাৰ পান মধুৰী পাতিৰে ৰখিলে দুৰ্গন্ধ দূৰ হৈ থাকে ଏହା ସବୁଠାରୁ ଭଲ ମାଉଥ ଫ୍ରେଶନର ଭାବେ କାର୍ଯ୍ୟ କରିଥାଏ ତେଣୁ ଆପଣମାନେ ଆପଣଙ୍କୁ ଯେଉଁଟା ପସନ୍ଦ ହେଉଛି ସେଇଠି ଯେଉଁଟାକି ସେହି ଉପାୟଟିକୁ ଅବଲମ୍ବନ କରନ୍ତୁ ଆଉ ଆପଣଙ୍କର ଏଇ ପାଟିଗନ୍ଧ ଯେଉଁ ସମସ୍ୟାଟି ତାକୁ ପୁରାପୁରି ଭାବରେ ଦୂରେଇ ଦିଅନ୍ତୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ମୁଁ ତାହେଲେ ରହୁଛି ପୁଣି ଦେଖା ନେକ୍ସଟ ଭିଡ଼ିଓରେ କିନ୍ତୁ ଆପଣମାନେ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ମୋତେ ତାହେଲେ ବିଦାୟ ଦିଅନ୍ତୁ ନମସ୍କାର